ଆଜି ଆମେ ଦେଖିବା ଦିଆଯାଇଥିବା କୋଣ ସହିତ ସମାନ କୋଣ ଆଙ୍କିବା ସମ୍ବନ୍ଧୀୟ ଉଦାହରଣ କୋଣ ଏ ସହିତ ସମାନ ମାପର କୋଣ ଅଙ୍କନ କର ଏଠାରେ ଆମକୁ କୋଣ ଏ ଦିଆଯାଇଛି ଯାହାର ମାପ ଆମେ ଜାଣିନାହୁଁ ଏବଂ ଆମକୁ ଏହି କୋଣ ସହିତ ସମାନ ମାପର କୋଣ ଆଙ୍କିବାକୁ ହେବ ପୂର୍ବ ଭିଡ଼ିଓରେ ଆମେ ଏହି ବିଧି ଶିଖିଛେ ତୁମର ମନେ ଅଛି କି ଚିନ୍ତା କର ଚିନ୍ତା କର চালু মুদি সোপান এক রাউন্ডরই আমি প্রথমে এক রশ্মি জ্যাকেট আনবা সোপান দুই নেই আমি তাহার মুনি মুন্ড শীর্ষ মানে ভটিক্স এ উপরে রখি তা আমি কু সুবিধাজনক দূরতা খলিবা। এবং কোণ এর বাহুগুড়ি বিন্দুআর এবং এফ উপরে কাটির চাপ আঁকি সোপান তিন ଆମେ ଏବେ ବିନ୍ଦୁ ଜେର ଶୀର୍ଷ ନେଇ ରାଉଣ୍ଡର୍ର ମୁନିଆ ମୁଣ୍ଡକୁ ଜେ ଉପରେ ରଖିବା ଏବଂ ଏହାର ଦୂରତାରେ କୌଣସି ପରିବର୍ତ୍ତନ ନ କରି ଚାପଟାଣିବା ଯାହାକି ଜେକେକୁ ବିନ୍ଦୁ ଓରେ ପ୍ରତିଛେଦ କରିବ ସୋପାନ ଚାରି ଏବେ ଆମେ ରାଉଣ୍ଡର ମୁନିଆ ମୁଣ୍ଡକୁ ବିନ୍ଦୁ ଆର୍ ଉପରେ ରଖିବା ଏବଂ ରାଉଣ୍ଡରକୁ ଆର୍ ରୁ ଏଫ୍ ପର୍ଯ୍ୟନ୍ତ ଦୂରତା ଯାଏ ଖୋଲିବା ସୋପାନ ପାଞ୍ଚ ରାଉଣ୍ଡର ଦୂରତାରେ କୌଣସି ପରିବର୍ତ୍ତନ ନକରି ଆମେ ତାହାର ମୁନିଆ ମୁଣ୍ଡକୁ ବିନ୍ଦୁ ଓ ଉପରେ ରଖିବା ଏବଂ ପୂର୍ବ ଚାପକୁ ବିନ୍ଦୁ ପି ଉପରେ କାଟୁଥିବା ଚାପ ଅଙ୍କନ କରିବା ସୋପାନ ଛଅ ଏବେ ଆମେ ଶୀର୍ଷ ଜେକୁ ବିନ୍ଦୁ ପି ସହିତ ଯୋଡ଼ିବା ଏବଂ ରଶ୍ମି ଜେ ପି ଟାଣିବା ଆମକୁ କୋଣ ଜେ ମିଳିବ ଯାହାକି କୋଣ ଏ ସହିତ ସମାନ ହୋଇଥାଏ ଦ୍ୱିତୀୟ ଉଦାହରଣ ଶହେ ଦଶ ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ କରନ୍ତୁ ଏହି କୋଣ ସହିତ ସମାନ କୋଣକୁ ସ୍କେଲ୍ ଏବଂ କମ୍ପାସ ସାହାଯ୍ୟରେ ଆଙ୍କିବା ଏଠାରେ ଆମକୁ ଶହେ ଦଶ ଡିଗ୍ରୀର କୋଣ ଆଙ୍କିବାକୁ ହେବ ଆମକୁ ଏଠାରେ କୋଣର ମାପ ଜଣାଅଛି ତେବେ ଆମେ ଦିଆଯାଇଥିବା ମାପର କୋଣ ଆଙ୍କିପାରିବା କି ଚିନ୍ତା କର ଚିନ୍ତା କର ଏକଦମ୍ ଠିକ୍ ଏହି କଥା ଆମେ ପୂର୍ବ ଭିଡ଼ିଓରେ ଶିଖିଛେ ଚାଲନ୍ତୁ ସେହି ଭିଡ଼ିଓ ଅନୁଯାୟୀ ଶହ শহে দশ ডিগ্ৰী কোণ আঁকিবা প্ৰথমে আমি কোনো মাপৰ গোটেই ৰশ্মি আঁকিবা তাহু নাম দাবা বি চি এঠাই আমি প্ৰট্ৰাটৰ ব্যৱহাৰ কৰা বিৰিবা যাফল প্ৰটাক্টৰৰ কেন্দ্ৰবিন্দু বি উপিব শূন্য পাৰ্শ্বশ্মি বি চি দিগু ଯେପରିକି ଏଠାରେ ଆମକୁ ଶହେ ଦଶ ଡିଗ୍ରୀର ମାପ କରିବାକୁ ହେବ ତେବେ ଆମେ ଶୂନ୍ୟରୁ ଆରମ୍ଭ କରିବା ଯାହାକି ବିନ୍ଦୁ ସିର ନିକଟତର ହେବ ଏବେ ଆମେ ଶହେ ଦଶ ଡିଗ୍ରୀର ସମ୍ମୁଖରେ ଏକ ବିନ୍ଦୁ ଅଙ୍କନ କରିବା ଯାହାର ନାମ ଦେବା ଏ ତାପରେ ପୁଣି ବିନ୍ଦୁ ଏ ଏବଂ ବିନ୍ଦୁ ବିକୁ ଯୋଗ କରିବା ଏଥିରୁ ଆମକୁ ଶହେ ଦଶ ଡିଗ୍ରୀ ମାପର କୋଣ ଏ ବି ସି ମିଳିବ ଏବେ ଆମେ ରୁଲର୍ ଏବଂ ରାଉଣ୍ଡର ସାହାଯ୍ୟରେ କୋଣ ଏ ବି ସି କୋଣ ସହିତ ସମାନ କୋଣ ଅଙ୍କନ କରିବା ତେଣୁ ଆମେ ଏକ ରେଖା ଏ ଟାଣିବା ତାହା ଉପରେ ବିନ୍ଦୁ ଏଫ୍ ଅଙ୍କନ କରିବା ଏବେ ଆମେ ରାଉଣ୍ଡର ମୁନିଆ ମୁଣ୍ଡ ବି ଉପରେ ରଖି ଗୋଟିଏ ଚାପ ଅଙ୍କନ କରିବା ଯାହାକି କୋଣ ଏ ବି ସିକୁ ବିନ୍ଦୁ ଏକ୍ସ ଏବଂ ୱାଇ ଉପରେ ଛେଦ କରିବା এ পরে আমি রাউন্ডর প্রসারের কৌশি পরবর্তন নকি তার মুিয়া মুন্ড কু এফ উপরে রক্ষা এবং এক চাপ টান যা কি রেখা এ কু বি ছেদ করি এই ভাবে রাউন্ডর এক্স ওয়াই সহিত সমান দূরতা নেবে এই দূরতা সহিত আমি রাউন্ডর মুন্ড জি বি রক্ষা এবং আউ গোটি চাপ টান যা কি পূর্ব চাপক কু বিদু ই উপরে কাটব এপরে আমি বিন্দু এফ এবং ই ইসাই ଏଫ୍ଇ ନାମକ ରଶ୍ମି ଆଙ୍କିବା ଏବେ ଆମକୁ କୋଣ ଇ ଏଫ୍ଜି ମିଳିଲା ଯାହାର ମାପ କୋଣ ଏ ବି ସି ସହିତ ସମାନ ଯଦି ଆମେ ପ୍ରୋଟାକ୍ଟରକୁ କୋଣ ଏଫ୍ ଉପରେ ରଖିବା ତେବେ ଆମେ ଦେଖିବା କୋଣ ଇ ଏଫ୍ଜିର ମାପ ମଧ୍ୟ ଶହେ ଦଶ ଡିଗ୍ରୀ ହିଁ ହେବ ଏହା ପ୍ରମାଣିତ କରୁଛି ଯେ ଅଙ୍କାଯାଇଥିବା ଇ କୋଣ ଇ ଏଫ୍ଜି ସହିତ କୋଣ ଏ ବି ସି ସମାନ ରହିଛି তেবাৰি আমি দিয়া যোৱা কোণ সৈতে সমান কোণ আংকিবাৰ কেতিয়ক উদাহৰণ দেখিলে পৰৱৰ্তী ভিডিঅ'ৰে আমি এটা সম্পৰ্কিত কিছু ত্ৰুটি বিষয়ে জাণিবা